ପିଲାମାନେ, ଶୁଭ ସକାଳ। ଆଜି ଆମେ ଭଗ୍ନାଂଶରେ କନସେପ୍ଟ କ୍ଲିଅର୍ କରିବା। ଦେଖ, ଏଠି ତିନୋଟି ଭଗ୍ନାଂଶ ଲେଖା ହେଇଛି। ଗୋଟିଏ ହେଉଛି 1 ବିଭକ୍ତକ 2, ଆଉ ଗୋଟିଏ 4 ବିଭକ୍ତକ 5, ଆଉ ଗୋଟିଏ 6 ବିଭକ୍ତକ 5। ଯେଉଁ ଭଗ୍ନାଂଶ ଲେଖା ହେଇଛି, ଏଇଠି ଆମେ ଭଗ୍ନାଂଶର ଉପରଟିକୁ କହିବା ଲବ ଏବଂ ତଳଟିକୁ କହିବା ହର। ଦେଖ, ଏଠି ସେମିତି 4 ଲବ 5 ହର, 6 ଲବ 5 ହର। ଏଠି ଆମେ ଟିକେ ଅଲଗା ଦେଖିଲେ କ'ଣ, ଏଇ ଦୁଇଟି ଭଗ୍ନାଂଶରେ ଲବ ସାନ ଅଛି, ହର ବଡ଼ ଅଛି। ତେଣୁ ଏ ଦୁଇଟା କହିଲେ ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ। ଏବଂ ଏଇଟାରେ ଲବ ବଡ଼ ଅଛି, ହର ସାନ ଅଛି, ଏଇଟା ହେଉଛି ଅପକୃତ ଭଗ୍ନାଂଶ। ବୁଝିଲ? ଏବେ ଆମେ ସମଭଗ୍ନାଂଶ ତିଆରି କରିବା। 1 ବିଭକ୍ତକ 2 ଗୁଣନ 2 ବିଭକ୍ତକ 2 କରିବା। ଲବକୁ ଲବରେ ଗୁଣିଦେବା, 2କେ 2। ହରକୁ ହରରେ ଗୁଣିଦେବା, 2 ଦୁଗୁଣେ 4। 1 ବିଭକ୍ତକ 2ର ଗୋଟିଏ ସମଭଗ୍ନାଂଶ ବାହାରିଲା 2 ବିଭକ୍ତକ 4। ଦେଖିପାରିଲ? ତାହେଲେ ଏଠି ମୋର କହିବାର କଥା ହେଉଛି କ'ଣ ନା, ଆମେ ଏ ଯେଉଁ 1 ବିଭକ୍ତକ 2 ଭଗ୍ନାଂଶରେ 2 ବିଭକ୍ତକ 2 କାହିଁକି ଗୁଣିଲେ, ତୁମେମାନେ ବୁଝ। ଏଠି ଯେଉଁ ଆମେ 2 ବିଭକ୍ତକ 2, ମାନେ ଲବକୁ ଯେଉଁ ସଂଖ୍ୟାରେ ଗୁଣିଲେ, ହରକୁ ସେଇ ସଂଖ୍ୟାରେ ଗୁଣିଲେ, 2 ବିଭକ୍ତକ 2ରେ ଗୁଣିଲେ। ଏଇଠି ଆମକୁ ଜାଣିବାକୁ ହେବ, 2 ବିଭକ୍ତକ 2ରେ 2 ଲବ ହେଉଛି ଭାଜ୍ୟ ଏବଂ 2 ହର ହେଉଛି ଭାଜକ। ଆମେ ଯଦି ହରଣ କରିବା, 2କୁ 2 ଦ୍ୱାରା ଭାଗ କରିବା, 2 କେ 2, ଏଠି ଭାଗଫଳ ପଡ଼ିଲା 1। ତାର ଅର୍ଥ ହେଉଛି ଆମେ ଏଠି 2 ବିଭକ୍ତକ 2 ଦ୍ୱାରା ଗୁଣିବେ, ଗୁଣିଲେ ଯାହା ଏଠି ୟାର ମୂଲ୍ୟ 1 ବାହାରିଲା। ତେଣୁ ଆମେ 2 ବିଭକ୍ତକ 1 ବିଭକ୍ତକ 2କୁ 1ରେ ହିଁ ବାସ୍ତବରେ ଗୁଣିଲେ। ଏଠି କେବଳ ରୂପ ବଦଳିଲା, କିନ୍ତୁ ମୂଲ୍ୟ ସେଥିପାଇଁ ବଦଳିଲା ନାହିଁ। ଏଠି ଭଲ କି ବାରମ୍ବାର ଦେଖିବ, ଏଇଟାକୁ ବୁଝିବ। ଧନ୍ୟବାଦ। ଏବେ ଆଉ ଗୋଟିଏ ସମଭଗ୍ନାଂଶ କରିବା। 2 ବିଭକ୍ତକ 4ର ସମଭଗ୍ନାଂଶ ବାହାର କରିବା। ଆମେ କ'ଣ କରିବା? ତାକୁ ହରଣ କରିବା। ହରଣ ଦ୍ୱାରା ସମଭଗ୍ନାଂଶ ବାହାର କରିବା। 2 ବିଭକ୍ତକ 4 ହରଣ 2 ବିଭକ୍ତକ 2 କରିଦେବା। ଲବକୁ 2ରେ ହରିବା, ହରକୁ 2ରେ ହରିବା। 2କୁ 2ରେ ହରିଲେ 1, ଆଉ ହରକୁ 4କୁ 2ରେ ହରିଲେ 2 ହେଲା। ଏଇଠି ତୁମେ ଚିନ୍ତା କରିବ, ମୁଁ କାହିଁକି 2 ଦ୍ୱାରା ଭାଗ କଲି, ଅନ୍ୟ କେଉଁ ସଂଖ୍ୟା ନେଲି ନାହିଁ? ଆମେ ଏଇଠି ଏଇ 2ଟାକୁ କେମିତି ପାଇଲେ ନା, ଲବ ଏବଂ ହର 2 ଏବଂ 4ର ଗସାଗୁ ଆମେ ବାହାର କରିଦେବା। ଗସାଗୁ ବାହାର କଲେ କ'ଣ ହେବ ନା, 2 ପଡ଼ିଲା, 2 କେ 2, 2 ଦୁଗୁଣେ 4। ଏଠି ଗସାଗୁ ହେଲା 2। ତେଣୁ ଗସାଗୁ ଦ୍ୱାରା ହିଁ ଆମେ ଏଠି ଭାଗ କରିବା ଦ୍ୱାରା ଆମର କ୍ଷୁଦ୍ରତମ ସମଭଗ୍ନାଂଶ ମିଳିଲା। କ୍ଷୁଦ୍ରତମ ସମଭଗ୍ନାଂଶ ମିଳିଲା। ଏବେ ମୁଁ ତୁମକୁ କିଛି ପ୍ରଶ୍ନ ଦେବି, ତୁମେ ସମାଧାନ କରି ଦେଖିବ। 2 ବିଭକ୍ତକ 3ର ସମଭଗ୍ନାଂଶ ବାହାର କର। 3 ବିଭକ୍ତକ 5ର ସମଭଗ୍ନାଂଶ ବାହାର କର। ଧନ୍ୟବାଦ।